ବାପା ଭୁଲିଗଲା ମାନବିକତା। ଭାବି ପାରିଲା ନାହିଁ ସେ ମୋ ପୁଅ ବୋଲି। ନିଜ ରକ୍ତର ପୁଅକୁ କାଠ ଫାଲିଆରେ ମାରି ହତ୍ୟା କରିଦେଇଛି ବାପା। ଯାହାକୁ ଛୋଟ ଥିଲାବେଳେ କାଖେଇ କୋଲେଇ ବଡ଼ କରିଥିଲା, ତାହାକୁ ଆଜି କାଠ ଫାଲିଆରେ ମାରି ହତ୍ୟା କରିଦେଲା ଶୈତାନ ବାପା। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକ ନୂଆଗୁଡ଼ା ଗ୍ରାମରେ। ମୃତକ ହେଲେ ଆଲୋକ ରଞ୍ଜନ ଗହିର, ଯାହାର ବୟସ ମାତ୍ର 20 ବର୍ଷ। ସେ କେବେ ଭାବିନଥିଲା ଯେ ବାପା ହାତରେ ଜୀବନ ଚାଲିଯିବ, ଆଉ ବାପା ହିଁ ହେବ ତାର ମୃତ୍ୟୁର କାରଣ। ସେଇଟା ବାପା ନୁହେଁ, ଗୋଟେ ଶୈତାନ। ସୂଚନା ମୁତାବକ ଗାଡ଼ି ଚଲାଇବାକୁ ଯିବା ପାଇଁ ବାପା ମାଗିଥିଲା ପୁଅକୁ ଟଙ୍କା। ନିଶାସକ୍ତରେ ଥିଲା ଶୈତାନ ବାପା। ପୁଅ ଟଙ୍କା ଦେବା ପାଇଁ ମନା କରିବାରୁ ଉତ୍ତ୍ୟକ୍ତ ହୋଇ ବାପା ମାନସିଂ ଗହିର କାଠ ଫାଲିଆରେ ମୁଣ୍ଡକୁ ଆକ୍ରମଣ କରିଥିଲା। ପୁଅ ଆଲୋକ ରକ୍ତ ଜୁଡ଼ୁବୁଡ଼ୁରେ କଚାଡ଼ି ହୋଇ ତଳେ ପଡ଼ିଥିଲା। ବିକଳ ଚିତ୍କାର ଶୁଣି ଆଲୋକର ବଡ଼ ଭାଇ ଦୀପକ ଗହିର ଦୌଡ଼ି ଆସିଥିଲେ। ସେଠାରୁ ଗୁରୁତର ଭାବେ ଆଲୋକକୁ ଉଦ୍ଧାର କରି କଳମପୁର ଡାକ୍ତରଖାନାକୁ ନେଇଥିଲେ, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ଟିକିଏ କଥା ପାଇଁ ବାପା ହାତରେ ଜୀବନ ଚାଲିଗଲା ପୁଅର। ଯେଉଁ ହାତରେ ପୁଅର ଜୀବନ ସଜାଡ଼ିଥିଲା, ପୁଅକୁ ଦୁନିଆ ଦେଖାଇଥିଲା, ସେଇ ହାତରେ ପୁଅର ଜୀବନ ନେଇଗଲା ଶୈତାନ ବାପା। ଘଟଣାର ଖବର ପାଇ ପୋଲିସ ଅଭିଯୁକ୍ତ ବାପାକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ସେ ବାପ ନୁହେଁ, ଗୋଟେ ପାପ ବୋଲି ଏଠି ସବୁଠି ଚର୍ଚ୍ଚା ଜୋର ଧରିଛି। କଳମପୁର ନୂଆଗୁଡ଼ାରୁ ରିତେଶ କୁମାର ମୁଣ୍ଡଙ୍କ ରିପୋର୍ଟ, ଖବର ଆମର।